ଦେଖନ୍ତୁ ଏ କ'ଣ ହେଇଛି ଅବସ୍ଥା, ଏ ଛାତର ଅବସ୍ଥା ଦେଖନ୍ତୁ, ଇଏ ପୁରା ଫାଟିକି ଆଙ୍କ ଯାଇଛି ଏ ଘର ଭିତରେ। ମାଉସୀ ଏଠି କେମିତି ଫାଟିଲା? ଫୁଟଉଛନି ଯୋଉ ସେଇ ଦୋଷରୁ ମାନେ ଝାଁ ଝାଁ କରିକି ଫାଟୁଛି। କେତେ ସବୁଦିନ ଫୁଟଉଛୁ? ହଁ ହଁ ମାଉସୀ ଡର ଲାଗୁଛି ଛାତ ଏମିତି ଫାଟିଲାଣି। ଆମେ ଦୌଡ଼ି ପଳେଇ ଯାଇ ଥରି ଯା ଘରଟା। କିଏ ଆପଣ ଯାଇକି କହୁଥିବେ ଲୋକ ଅଭିଯୋଗ କରୁଥିବେ କିଏ ଶୁଣେ? କାହାକୁ କହିବା, କିଏ ଶୁଣିବ ଆମ କଥା? ମାନେ ଗରିବ ଲୋକଙ୍କ ପାଇଁ କେହି ନାହାନ୍ତି? ନା କେହି ନାହାନ୍ତି। ଆଉ ଏ ସରକାର ଏ ପ୍ରଶାସନ ସବୁ କାହା ପାଇଁ? କିସ କରିବା, ଆଉ ସେଇ ରହିକି ରହିଛେ ଆଉ ପଇସା କେଉଁଠି? ଇଏ ଘର ଛୁଆ ଗୁଡା ଏବେ ଶୁଣୁନାହାନ୍ତି, ଖସୁଛି ଦାଡ଼ୁ ଇଆଡ଼ୁ ଡାନେ।